ଆଜି ଖରାବେଳଟାରେ ବାହାରିଲୁ ଦଶହରା ଦେଖିବାକୁ ଜଗତସିଂହପୁର। ଗାଡ଼ିର ଚେନ୍ ବହୁତ ଢିଲା ଥିଲା ଆଉ ବାଜୁଥିଲା ବି, ତାକୁ ଏବେ ଆମେ କାଟିବାକୁ ଦେଇଛୁ। ଏବେ କଟାକଟି ଚାଲିଛି ଗାଡ଼ିର ଚେନ୍। ଭାଇ ଗାଡ଼ି କ'ଣ ହେଲା? ଗାଡ଼ି ବର୍ତ୍ତମାନ କାମ ହେଉଛି। କାମ ଆମର ଏବେ ସରିଗଲା। ଆମେ ଆଜି 2 ଜଣ ଆସିଛୁ ବୁଲିବାକୁ। এইটা ହେଉଛି ଜଗତସିଂହପୁର ସବୁଠୁ ବଡ଼ ଗେଟ୍, ଆଉ ଏଇଟା ଟ୍ରାଫିକ୍ ପାଖରେ ଅଛି। ଜଗତସିଂହପୁର ତ ଯାହା ଭିଡ଼ ଅଛି, କଟକ ଆହୁରି ଭିଡ଼ ଥିବ।